କିଶୋରୀ ଚରଣ ଦାସ ସାହିତ୍ୟିକ ଜୀବନ। କିଶୋରୀ ଚରଣ ନିଜର ସମଗ୍ର ଜୀବନ କାଳରେ 8ଟି ଉପନ୍ୟାସ, 20ଟି ଗଳ୍ପ ସଂକଳନ, 7ଟି ପ୍ରବନ୍ଧ ସଂକଳନ ଏବଂ 2ଟି କବିତା ସଂକଳନ ରଚନା କରିଛନ୍ତି। ଏହା ସହିତ ତାଙ୍କର ଅନେକ ଗଳ୍ପ ଭାରତର ବିଭିନ୍ନ ଭାଷା ସହ ଇଂରାଜୀ, ରୁଷିଆ, ସ୍ପାନିଶ, ଫରାସୀ ଓ ଆରବୀୟ ଆଦି ଭାଷାଗୁଡ଼ିକରେ ଅନୁଦିତ ହୋଇଛି। ପୁଣି କିଶୋରୀ ଚରଣ ନିଜ ମଧ୍ୟ ଦେଶ ବିଦେଶର ଅନେକ ଉଚ୍ଚକୋଟୀର ଲେଖାଗୁଡ଼ିକୁ ଅନୁବାଦ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଇଂରାଜୀ ଭାଷାରେ ମଧ୍ୟ ସେ ଅନେକ ପୁସ୍ତକ ରଚନା କରିଛନ୍ତି। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରହି ସେ ନାନାଦି ସାହିତ୍ୟିକ କାର୍ଯ୍ୟକ୍ରମରେ ନିଜକୁ ସମ୍ପୃକ୍ତ କରିପାରିଥିଲେ। ପୁଣି 1994ରୁ 1997 ମସିହା ପର୍ଯ୍ୟନ୍ତ ସେ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ତେବେ କିଶୋରୀ ଚରଣଙ୍କ ଦ୍ୱାରା ରଚିତ ବିବିଧ କୃତିଗୁଡ଼ିକ ସୂଚନା ନିମ୍ନରେ ପ୍ରଦାନ କରାଗଲା। ଉପନ୍ୟାସ ଗୁଡ଼ିକ ହେଲା 7ଟି ଦିନର ସତୀ, ପ୍ରକାଶକ ଦିବ୍ୟାପୁରୀ କଟକ, ପ୍ରକାଶ 1993। ସକଳ ସନ୍ତାନ, ପ୍ରକାଶକ ଦିବ୍ୟାପୁରୀ କଟକ, ପ୍ରକାଶ 1995। ନେତା ଓ ନେତ୍ରମଣି, ପ୍ରକାଶ ପ୍ରଜାତନ୍ତ୍ର ସମିତି କଟକ, ପ୍ରକାଶ କାଳ 1996। ସ୍ୱର୍ଗସୀମା, ପ୍ରକାଶକ ଫ୍ରେଣ୍ଡସ୍ ପବ୍ଲିଶ କଟକ, ପ୍ରକାଶ କାଳ ହେଉଛି 1998। ବିଦେଶିନୀ, ପ୍ରକାଶକ ହେଉଛି ଦିବ୍ୟାପୁରୀ କଟକ, ପ୍ରକାଶ କାଳ ହେଉଛି 2000 ମସିହାରେ। ତୁମ ଆମ ଶତାବ୍ଦୀ, ପ୍ରକାଶକ ହେଉଛି ଫ୍ରେଣ୍ଡ ପବ୍ଲିଶ କଟକ, ପ୍ରକାଶ କାଳ ହେଉଛି 2002 ମସିହାରେ। ଶେଷ ଅଙ୍କ ପ୍ରଥମ ଦୃଶ୍ୟ, ଦିବ୍ୟାପୁରୀ 2003। କୁଆଁରୀ ଓ କୁହୁଡ଼ି, ଦିବ୍ୟାପୁରୀ 2007।